ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ନୂଆ କରି ବ୍ଲଗ୍ କରୁଛି, ତେଣୁ ମୋର କହିବାରେ ବହୁତ ଭୁଲ ରହିବ, ତଥାପି ମୁଁ ଚେଷ୍ଟା କରିବି। ଆଜି ଆମେ ବାହାରୁଛୁ, ତାଙ୍କ ସାଙ୍ଗଙ୍କର ଆନିଭର୍ସରୀ ଅଛି, ସେଥିପାଇଁ ଆମେ ଏହି ଦୋକାନରୁ ମିଠା ନେଉଛୁ। ମୋ ଝିଅ ତା'ର ଆଇସ୍କ୍ରିମ୍ ଧରି ଛିଡ଼ା ହେଇଛି। ଏ ମିଠା କିଣୁଛନ୍ତି, କହୁଛନ୍ତି ମିଠା ଖାଇବା ପାଇଁ, କିନ୍ତୁ ମୋର ଗ୍ୟାସ୍ ହେଇଛି, ମୁଁ ମିଠା ଖାଇବିନି। ମିଠା କିଣି ସାରିଲେ ଆମେ ଯିବୁ ତାଙ୍କ ଘରକୁ। ଆମେ ଯାଇ ପହଞ୍ଚିଲୁ ତାଙ୍କ ଘରେ, ଏଣ୍ଟ୍ରି କଲୁ। ମୋ ଝିଅକୁ କହୁଛି ତୁ ଆଗରେ ଚାଲ, ସେଥିପାଇଁ ମୋ ଆଙ୍ଗୁଠିଟା ରହିଯାଇଥିଲା କ୍ୟାମେରା ସାମ୍ନାକୁ। ମୋତେ ଥଣ୍ଡା ହେଇଛି, ମୋର ଭଏସ୍ ଟିକେ ମୋଟାଳିଆ ମୋଟାଳିଆ ଟାଇପ୍ର ଲାଗୁଛି। ସେ ତିନିତାଲା ଉପରେ ରହୁଛନ୍ତି, ତେଣୁକରି ଆମେ ଲିଫ୍ଟରେ ପଳେଇବୁ। ଦେଖନ୍ତୁ, ଆମେ ଲିଫ୍ଟରେ ଏବେ ଯାଉଛୁ। ଆଜି କ'ଣ କେମିତି ତାଙ୍କ ଘରେ ଆମେ କଟେଇଲୁ ସେ ବିଷୟରେ ଟିକେ ଭିଡ଼ିଓ କରିଛି, ଟିକେ ଅଳ୍ପ ଅଳ୍ପ। ଦେଖିବା ଆମେ ତାଙ୍କୁ କ'ଣ ଦେଲୁ। ଦେଖନ୍ତୁ, ଏଇ ରାଧାକୃଷ୍ଣ ମୂର୍ତ୍ତିଟା ଆଣିଥିଲୁ, ଆଉ କିଛି ନାହିଁ, ବାସ୍ ସେଇ ରାଧାକୃଷ୍ଣ ଆଣିଥିଲୁ। ହେଲେ ଠାକୁରଙ୍କୁ ଦେଲେ, ରଖିଲେ ସେ ଭଲରେ ରହିବେ। ଏଠି ତାଙ୍କର ରୋଷେଇ ହେଉଛି, ଏଥିରେ ମଟନ୍ ବସିଛି, ମଟନ୍ କରୁଛନ୍ତି। ଆମେ ଗଲାବେଳୁ ମଟନ୍ ଫୁଟି ନାହିଁ। ମୁଁ ଖାଲି ସାଲାଡ଼ଟା କାଟିଛି। ଆଉ ଏଠି ଆଳୁ ଭଜା ହେଇ ଥୁଆ ହେଇଛି, ଭାତ ହେଇଛି। ମୋ ଝିଅ ତାଙ୍କ ଝିଅ ସହିତ ବହୁତ ଖେଳିଛି। ଦେଖିବେ, ତାଙ୍କର ଗୋଟେ କୁନି ଝିଅ, ମୋ ଝିଅ ସାଙ୍ଗର 3 ଦିନ ନା 4 ଦିନ ସାନ ବଡ଼। ସେ ଟିଭି ଆଗରେ ପୁରା ଛିଡ଼ା ହେଇଯାଇଛି। ଶ୍ରୁତି ତାର ତା ଖେଳନା ଆଣିକିନି ପୁରା ଖେଳୁଛି ତାଙ୍କ ସୋଫା ଉପରେ ବସିକିନା। ଏଠି ଭାଇ ପୂଜା କରୁଛନ୍ତି, ଠାକୁର ରଖିଛନ୍ତି, ଥଣ୍ଡା ଦେଇଥିଲେ ପିଇବା ପାଇଁ। ଏଠି କୋଉ ଠାକୁର ଅଛନ୍ତି? ମୁଁ ସାଲାଡ଼ କାଟିଥିଲି, ମୁଁ ତାର ଟିକେ ଭିଡ଼ିଓ ଆଣିଥିଲି, ମୁଁ ଟିକେ ଦେଖେଇବି। ମୁଁ କେମିତି କାଟିକିନି ରଖିଛି, ହେଲେ ଗୋଳେଇ ନଥିଲି, କିଛି ମିକ୍ସ କରିନଥିଲି। ଦହି ପକାଇ ପଛରେ ମିକ୍ସ କରିଥିଲୁ। ଆଉ ମୁଁ ଭିଡ଼ିଓ କରିପାରିଲିନି, କାରଣ ତାଙ୍କ ସାର୍ ଆସିଲେ, ମୁଁ ଆଉ ଭିଡ଼ିଓ